ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Sudarshan tutorial. ଆଜିର ବିଗ୍ ଅପଡ଼େଟ୍, ଆସନ୍ତା 5ରୁ ଆରମ୍ଭ ହେଲା ମେଧାବୃତ୍ତି ପାଇଁ ଆବେଦନ। ସମସ୍ତ ବିଷୟବସ୍ତୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିକ୍ଷାବର୍ଷ 2021-22ରେ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଜାନୁଆରୀ 5ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନର ଶେଷ ତାରିଖ ଫେବୃଆରୀ 5 ରହିଛି। ମହାବିଦ୍ୟାଳୟ ସ୍ତର ଛାତ୍ରଛାତ୍ରୀ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଫେବୃଆରୀ 20 ଯାଏଁ ଚାଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍, ସେହି ବିଦ୍ୟାର୍ଥୀ ଏହି ବୃତ୍ତି ଲାଗି ଆବେଦନ କରିପାରିବେ। ଯୁକ୍ତ ତିନିର 6000 ପିଲାଙ୍କୁ 3 ବର୍ଷ ଲାଗି 15,000, 2500 ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଓ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ଓଡ଼ିଆ ସମ୍ମାନ ଅନର୍ସ ରଖି ସ୍ନାତକୋତ୍ତର ସହ 1200 ପିଲା ଓ 300 ପିଜି ପିଲାଙ୍କୁ ଫକୀରମୋହନ ଭାଷାବୃତ୍ତି 20,000 ଟଙ୍କା ପ୍ରଦାନ କରାଯିବ। ସମୁଦାୟ ମୋଟ 16,000 ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଁ ଜାଣିଛି, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।